ନମସ୍କାର ଆପଣମାନଙ୍କୁ, ରାକ୍ଷୀ ନରେଶ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। କାଲି ଥିଲା ସାବିତ୍ରୀ। ଏଇ ସାବିତ୍ରୀରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ। ଏଇଟା ଥିଲା ମୋର ପ୍ରଥମ ସାବିତ୍ରୀ, ଯାହାକି ଘରୁ ସାବିତ୍ରୀ ଭାର ଆସିଥିଲା। ଦେଖନ୍ତୁ, ମୋ ଭାଇ, ତା ସାଙ୍ଗ, ମୋ ସାନ ଭାଇ ସବୁ ଆସିଥିଲେ। ମୋତେ ତ ବହୁତ ଖୁସି ଲାଗିଲା। ଦେଖନ୍ତୁ, କେତେ ସବୁ ଭାର, ସବୁ ଶାଢ଼ୀ ଦୁଇଟା, ଦେନ୍ ଆମର ଯେଉଁ ପଣସ, ଆମ୍ବ, କଦଳୀ, ଯାହା ବି ସବୁ ଜାଣିଥିବେ ତ, ସାବିତ୍ରୀରେ ବେଶୀ ଫଳମୂଳ ଆସେ। ଏଠି ମୋର ହଜବେଣ୍ଡ କ'ଣ କରୁଛନ୍ତି, ରାତିରେ ସବୁ ମ୍ୟାଚିଂ କରୁଛନ୍ତି ଶାଢ଼ୀ ସାଙ୍ଗରେ, ଯେମିତିକି ଆଉ ସକାଳୁ ହଇରାଣ ହେବାକୁ ପଡ଼ିବନି। ହେଲେ ମୁଁ ରଖିଦେଉଛି ତାକୁ, ସବୁ କାଲି ସବୁ ମ୍ୟାଚିଂ କରି ପିନ୍ଧିକି ଯିବ, ହଇରାଣ ହେବନି। ମୁଁ କହିଲି, ଯାହା ହଉ। ଦେନ୍ ଏଠି ମୋ ନଣନ୍ଦ ମୋତେ ସବୁ ରାତିରେ ମେହେନ୍ଦି ଲଗେଇ ଦେଉଛନ୍ତି। ଗଲା 4ଟା ବେଳେ ଫେଷ୍ଟିଭାଲ୍ ଚାଲିଛି ମେହେନ୍ଦିର, ସେ ସରୁ ହିଁ ନାହିଁ। ଏପଟ ହାତ ଲଗେଇ ସାରିଲା ପରେ ପୁଣି ସେପଟ ହାତ ମଧ୍ୟ ଲଗେଇଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଧୀରେ ଧୀରେ ମଧ୍ୟ ପାଚେଇ କେତେ ମାନେ ଅରେଞ୍ଜ ଅରେଞ୍ଜ ଦେଖାଗଲାଣି। ଆଉ କ'ଣ କହିବି, ଦେଖନ୍ତୁ, ଦୁଇ ହାତରେ ବି ମଧ୍ୟ ଲଗା ସରିଯାଇଛି ଆଉ ପାଦରେ ବାକି ଥିଲା, ଲଗେଇଦେଲି। ଦେନ୍ ତାପରେ ନେକ୍ସଟ ମନ୍ଥ ମାନେ ସାବିତ୍ରୀ ଦିନ ସବୁ ଭୋଗରାଗ ସଜାଡ଼ି ଦେଲୁ ଗୋଟେ ବଡ଼ ଥାଳିଆରେ, ଯାହାକି ଶାଗ, ମୁଗ ଆଉ ଯାହା ମଧ୍ୟ ଥିଲା, ଆମର ଶଙ୍ଖା ମାଆଙ୍କ ପାଇଁ ସବୁ ଥିଲା। ତାର ଭୁଲି ଯାଇଥିଲି ଅଳତା ଲଗାଇବାକୁ। ଦେନ୍ ମୋ ନଣନ୍ଦ କ'ଣ କଲେ, ଆଚ୍ଛା ଆସ, ମୁଁ ଅଳତା ଲଗେଇଦିଏ। ବାହାରିବାକୁ ମନରେ ପଡ଼ିଗଲା। ତାପରେ ଲଗେଇକି ରେଡ଼ି ହେଇଗଲୁ। ଦେନ୍ ଆମେ ବାହାରିଗଲୁ ମନ୍ଦିର ମୋ ବଡ଼ ନଣନ୍ଦଙ୍କ ସହିତ। ଆଉ ମନ୍ଦିର ଯେହେତୁ ପାଖରେ ଥିଲା, ସେଥିପାଇଁ ଚାଲିକି ଯିବାକୁ ପଡ଼ିଲା। ବହୁତ ପାଖରେ ଥିଲା, 100 ମିଟର ଡିଷ୍ଟାନ୍ସରେ। ଦେଖନ୍ତୁ, ଆମ ବାରଟା କେତେ ସୁନ୍ଦର ହେଇଛି। ଆମେ ସେଠି ଚାଲି ଚାଲି ଯାଉଛୁ ଆଉ ଗାଈମାନେ ମଧ୍ୟ ଆମର ଅଛନ୍ତି, ସକାଳୁ ସକାଳୁ ଆସି ବସନ୍ତି। ଯାଉ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ମାଆଙ୍କର କି ସୁନ୍ଦର ମୁହଁ! ଆଉ ଏଠି ଭିଡ଼ ମଧ୍ୟ ବହୁତ ଜମିଥିଲା। ମୋ ପାଳି ମଧ୍ୟ ଆସିଲା। ନନା ସବୁ ପୂଜା କରିଦେଲେ, ମାଆଙ୍କୁ ସବୁ ଶଙ୍ଖା ସିନ୍ଦୁର ଅର୍ପଣ କରିଦେଲି। ମୁଁ ମଧ୍ୟ ମାଆଙ୍କୁ ଟିକେ ଠାକୁରଙ୍କୁ ଜଣେଇକି ଶାଢ଼ୀ ମଧ୍ୟ ମାଆଙ୍କ ପାଖରେ ଟିକେ ଛୁଆଁଇକି ନେଇ ଆସିଲୁ। ନନା ମଧ୍ୟ ଛୁଆଇଁ ଦେଲେ। ଆଉ ସବୁ ଯାହା ବ୍ରତ ଜିନିଷ ଆସିଥିଲା ପୂଜା ପାଇଁ, ସବୁ ମଧ୍ୟ ରେଡ଼ି ହେଇଯାଇଛି। ପୂଜା ପୂଜି ସାରି ଦେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିସାରିଲା ପରେ ଆମେ ରେଡ଼ି ହେଇଗଲୁ ନେକ୍ସଟ ସିଜନ୍ ପାଇଁ। ଦେନ୍ ଶାଢ଼ୀ ଫାଢ଼ୀ ପିନ୍ଧି ସ୍ୱାମୀଙ୍କୁ ଟିକେ ପୂଜା ପୂଜି କରିଦେଲୁ। ସ୍ୱାମୀ ସେଥିରେ ବି ମଧ୍ୟ ମାନେ ବହୁତ ଲାଜ ଲାଗୁଥାଏ, ଦେନ୍ ଖୁସି ବି ଲାଗୁଥାଏ, ଯାହା ପ୍ରଥମ ବଡ଼ ସାବିତ୍ରୀ। ଦେନ୍ କରିକି ଟିକେ ପାଦ ପୂଜା ତ ନିଶ୍ଚୟ ହେବ। ଦେନ୍ ଯେଉଁ ସାବିତ୍ରୀ ପରର ଦୃଶ୍ୟ, ବଣ୍ଟା ବଣ୍ଟି ସାହିରେ ସେସବୁ ରେଡ଼ି ହେଉଥାଏ। ବଡ଼ ନଣନ୍ଦ, ମୁଁ ଆଉ ଘରର ଅନ୍ୟ ସେମାନେ ସଦସ୍ୟ ମଧ୍ୟ କଟାକଟି ସବୁ କରି ତାଙ୍କ ଘରମାନଙ୍କୁ ଦିଆହେବ ବୋଲି ସବୁ ରେଡ଼ି ହେଉଛି। ଏଇଟା ତ ଗୋଟେ ପରମ୍ପରା ଯେ ଝିଅମାନେ ବାହା ହେଇକି ଆସିଲେ ତାଙ୍କର ଘରୁ ସବୁ ଭାର ହଉ କି ଯାହା ବି ଆସିଥାଉ, ଝିଅମାନେ ମଧ୍ୟ ହଉ କି ପୁଅମାନଙ୍କର ମଧ୍ୟ ହଉ। ଦେନ୍ ମୁଁ ରେଡ଼ି ସରିଗଲା ଏଠି ଆମର ସିଲେକ୍ସନ୍। ଦେନ୍ ମୁଁ ଶାଢ଼ୀ ପିନ୍ଧିଦେଲି, ହଜବେଣ୍ଡଙ୍କ ସାଙ୍ଗରେ ଟିକେ ଫଟୋ ଫଟୋ ମଧ୍ୟ ଉଠେଇଦେଲି। ଆଉ ଟିକେ ମାଆଙ୍କ ପାଖକୁ ଟିକେ ଯିବାକୁ ଇଚ୍ଛା ହେଲା। ମୁଁ ଘରକୁ ଟିକେ ଗଲି, ମା ସାଙ୍ଗରେ ଯାଇ ଟିକେ ଫଟୋ ଉଠେଇଦେଲି। ମା ବି ଦେଖିକି ବହୁତ ଖୁସି ହେଇଗଲା। ଆଉ ଦେନ୍ ଆମ ଘରରେ ସମସ୍ତେ ଟିକେ ମିଶିକି ଫଟୋ ଫଟୋ ଉଠେଇଦେଲୁ। ଆପଣମାନଙ୍କୁ ମୋ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ଭିଡ଼ିଓ ମଧ୍ୟ ଛାଡ଼ିବି। ନମସ୍କାର।